ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆଜିର ମୋର ଏଇ ବ୍ଲଗ୍ଟିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବ୍ରେଡ଼୍ ପିଜ୍ଜା। ମୁଁ ଏ ପାଇଁ ବ୍ରେଡ଼୍ ନେଇଛି, ବ୍ରେଡ଼୍ର ତଳପଟେ ବଟର୍ ଲଗେଇ ନେଇଛି। ଏବେ ମୁଁ ନେଇଛି ketchup, half tea spoon pizza seasoning ଆଉ କ୍ୱାର୍ଟର ଟି ସ୍ପୁନ୍ କଳା ମରିଚର ଗୁଣ୍ଡ। ଏଇଟାକୁ ନେଇକି ମୁଁ ମିକ୍ସଚର୍ ବନେଇ ନେଇଛି। ଏଇଟାକୁ ଏବେ ଆମେ ସବୁ ବ୍ରେଡ଼୍ ଉପରେ ଭଲକି ଲଗେଇ ନେବା ଗୋଟେ ଗୋଟେ କରିକି। ଦେଖନ୍ତୁ, ମୁଁ ବ୍ରେଡ଼୍ ଉପରେ ଲଗେଇ ନେଉଛି। ଗୋଟେ ଗୋଟେ କରି ସବୁ ବ୍ରେଡ଼୍ ଉପରେ ଆମେ ଭଲକି ଏଇଟାକୁ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ସ୍ପ୍ରେଡ଼୍ କରି ନେଇ ସାରିଲା ପରେ ତାପରେ ଆମେ ଆ ଉପରେ ପ୍ରୋସେସ୍ ଚିଜ୍କୁ ଗ୍ରେଟ୍ କରିକି ଦେବା। ଏଇଠି ଦେଖନ୍ତୁ, ମୁଁ ସବୁ ବ୍ରେଡ଼୍ ଉପରେ ଭଲକି ଲଗେଇ ନେଇଛି ଏମିତି। ଏଇଟା ଯେତେବେଳେ ସନ୍ଧ୍ୟାବେଳେ ଛୁଆମାନେ ବହୁତ ଜଲ୍ଦି ଜଲ୍ଦି ଆସିକି, ସନ୍ଧ୍ୟା ହେଲା ମାନେ ଗୋଟେ ଟେନସନ୍ ମାଆ ମାନଙ୍କର, କେମିତି ଛୁଆଙ୍କୁ କ'ଣ ଦେବେ ଖାଇବାକୁ ସ୍ନାକ୍ସ। ଆଉ ସ୍ନାକ୍ସ ପାଇଁ ଟାଇମ୍ ବି ମଧ୍ୟ ସେମାନେ ଦିଅନ୍ତିନି। ସାଙ୍ଗେ ସାଙ୍ଗେ ଆସି "ମାମା, ଭୋକ ହେଲାଣି" କହିକି ବାସ୍ ବସିଯାଆନ୍ତି। ତ ଏଇଟ୍ ସନ୍ଧ୍ୟା ଟାଇମ୍ରେ ଆପଣ ଆପଣଙ୍କ ଛୁଆମାନଙ୍କୁ ଏମିତି କରିକି, ଜଷ୍ଟ 10 ମିନିଟ୍ ଆପଣଙ୍କୁ ଲାଗିବ ଏଟାକୁ ଟୋଟାଲ୍ ପ୍ରିପାରେସନ୍ କରିବାକୁ, ଆପଣ ଫଟାଫଟ ବନେଇକି ଦେଇପାରିବେ। ଆଉ ଏଇଟା ବହୁତ ହେଲ୍ଦି ବି ମଧ୍ୟ। ଦେଖନ୍ତୁ, ମୁଁ ଏମିତି ସବୁ ଚିଜ୍ ଗ୍ରେଟ୍ କରିକି ତା ଉପରେ ନେଇ ନେଇଛି। ତା ଉପରେ ଆମେ ଦେବା ପିଆଜର କ୍ୟୁବ୍ସ ଗୁଡ଼ିକୁ। ଗୋଟେ ଗୋଟେ କରି ସବୁ ଜାଗାରେ ଏମିତି ପିଆଜ, କିଛି ପିଆଜର କ୍ୟୁବ୍ସ ଗୁଡ଼ିକୁ ଦେଇ ନେବା। ତାପରେ ଆମେ ଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଗୁଡ଼ିକୁ ମଧ୍ୟ ଗୋଟେ ଗୋଟେ କରିକି ଏମିତି ଆମେ ସଜେଇ ଦେଇଯିବା। ମୁଁ ଏଗୁଡ଼ାକୁ ଟିକେ ବଡ଼ ସାଇଜ୍ର କ୍ୟୁବ୍ସରେ କାଟିଛି, କିନ୍ତୁ ଆପଣ ଚାହିଁଲେ ଏଟାକୁ ଛୋଟ ଛୋଟ କରିକି ମଧ୍ୟ କାଟିପାରିବେ। ଟମାଟର ଦେଇଛି ମୁଁ। ଆପଣ ନିଜ ପସନ୍ଦ ଅନୁସାରେ ମଧ୍ୟ ଭେଜିଟେବଲ୍ସ ଦେଇପାରିବେ। ମୁଁ ଏହାକୁ ଦେଇଛି, ଯେହେତୁ ମୋ ଛୁଆ ଏଇ କ୍ୟାପ୍ସିକମ୍, ଅନିଅନ୍ ପସନ୍ଦ କରନ୍ତି। ତାପରେ ଆମେ ଦେବା ଏଥିରେ ମକା। ଆଜିକାଲି ବହୁତ ଭଲ ମିଳୁଛି ସୁଇଟ୍ କର୍ନ। ସୁଇଟ୍ କର୍ନକୁ ମଧ୍ୟ ଛଡ଼େଇକି, ମାନେ ଗୋଟା ଗୋଟା କରିକି ଦେଇଦେବା। ତାକୁ ବଏଲ୍ କରିବା କିଛି ଦରକାର ନାହିଁ। ସେମିତି ଟିକେ ର ରହିଲେ ବି ମଧ୍ୟ ଭଲ ଲାଗିବ ଖାଇବାକୁ ଆଉ ଦେହକୁ ମଧ୍ୟ ବି ଭଲ। କିଛି ର ଜିନିଷ ବି ଖାଇବା ଦରକାର, ଫାଇବର ନିଶ୍ଚିନ୍ତ ଯିବା ଦରକାର ଆମ ଦେହକୁ। ସେଥିପାଇଁ ଆମେ ଏଟାକୁ ବେଶୀ କୁକ୍ ବି କରିବାନି, ହାଫ୍ କୁକ୍ଡ ହେଲେ ବି ଏଇଟା ଚଳିବ। ଦେଖନ୍ତୁ, ମୁଁ ମକା ଦେଇ ଦେଇଛି ସବୁ ଉପରେ ଗୋଟେ ଗୋଟେ କରିକି। ମକା ଦେଇ ସାରିଲା ପରେ ଭଲକି ତାପରେ ଆମେ ଆ ଉପରେ ପିଜ୍ଜା ସିଜନିଂ, ଟିକେ ହର୍ବସ୍, ଯେଉଁ ମିକ୍ସ ହର୍ବସ୍ ମିଳେ, ସେଇଟାକୁ ଟିକେ ଅଳ୍ପ ଅଳ୍ପ ଆ ଉପରେ ଛିଡ଼କି ଦେବା। ଦେଖନ୍ତୁ, ମୁଁ ଏଇ ବ୍ରାଣ୍ଡର ପିଜ୍ଜା ସିଜନିଂଟା ବ୍ୟବହାର କରୁଛି। ଆପଣ ଯାହା ବି ଚାହିଁଲେ ବ୍ୟବହାର କରିପାରିବେ। ଏଇଟାକୁ ଟିକେ ଆମେ ସ୍ପ୍ରିଙ୍କଲ୍ କରିଦେବା ଆ ଉପରେ। ବେଶୀ ଦରକାର ନାହିଁ, ଜଷ୍ଟ ଟୁ ପ୍ୟାକେଟ୍, ଛଅଟା ବ୍ରେଡ଼୍ ସ୍ଲାଇସ୍ ଉପରେ ଯଥେଷ୍ଟ। ଆପଣ ଚାହିଁଲେ, ଯଦି ଆପଣ ବଡ଼ ପ୍ୟାକେଟ୍ର ୟୁଜ୍ କରୁଛନ୍ତି, ତ 1 ଟି ସ୍ପୁନ୍କୁ ପୁରା ଛଅଟା ପିସ୍ରେ ଆପଣ ଅଳ୍ପ ଅଳ୍ପ କରିକି ସ୍ପ୍ରିଙ୍କଲ୍ କରିପାରନ୍ତି। ପିଜ୍ଜା ସିଜନିଂ ସ୍ପ୍ରିଙ୍କଲ୍ କରିସାରିଲା ପରେ ତାପରେ ଆମେ ଦେବା ଟିକେ କୁଟା ହୁଆ ଲଙ୍କା ମରିଚ, ଯେଉଁଟାକୁ ଆମେ ଚିଲି ଫ୍ଲେକ୍ସ କୁହନ୍ତି। ସେଇଟା ଟିକେ ଦେଖିବାକୁ ଭଲ ବି ଲାଗିବ, ଟିକେ ରାଗ ଟେଷ୍ଟ ବି ମଧ୍ୟ ଆସିବ, ଯେହେତୁ କି ୟା ଭିତରେ ଆମେ କିଛି ବି ଲଙ୍କା ଟାଇପ୍ର କିଛି ଜିନିଷ ବ୍ୟବହାର କରିନାହାନ୍ତି। ତ ଚିଲି ଫ୍ଲେକ୍ସ ଟିକେ ଦେବା। ଆଜିକାଲି ଛୁଆମାନଙ୍କୁ ବହୁତ ପସନ୍ଦ। ପିଜ୍ଜା ଉପରେ ଏଇଟା ମିଳେ, ଦିଆ ହୁଏ। ସେଥିପାଇଁ ଆମେ ପିଜ୍ଜା ବନାଉଛନ୍ତି, ବ୍ରେଡ଼୍ ପିଜ୍ଜା ଯେହେତୁ, ସେଥିପାଇଁ ପିଜ୍ଜାର ପୁରା ଫିଲ୍ ଦେବା ପାଇଁ ଆମେ ସବୁ ଜିନିଷ ଟିକେ ଟିକେ ବ୍ୟବହାର କରିବା। ତ ମୁଁ ଦେଖନ୍ତୁ, ମୁଁ ସବୁ ମାନେ ପିଜ୍ଜା ବ୍ରେଡ଼୍ ପିସ୍ ଉପରେ ଛିଡ଼କି ଦେଇ ସାରିଛି। ତାପରେ ଏଇଟାକୁ ଆମେ ଏବେ ବେକ୍ କରିନେବା। ମୁଁ ବେକ୍ କରିନେଉଛି। ଆପଣ କିନ୍ତୁ ଚାହିଁଲେ ଆପଣ ପ୍ୟାନ୍ରେ ମଧ୍ୟ କରିପାରିବେ। ଆପଣ ଯଦି ଚାହିଁବେ, ମୋତେ କମେଣ୍ଟ କଲେ ମୁଁ ପ୍ୟାନ୍ରେ କରିକି ମଧ୍ୟ ଦେଖେଇବି। ଦେଖନ୍ତୁ, ମୁଁ ବ୍ରେଡ଼୍କୁ ସବୁ 5 ମିନିଟ୍ ପାଇଁ 180 ଡିଗ୍ରୀରେ ମୁଁ ଆକୁ ବେକ୍ କରିନେଇଛି। ବେକ୍ କରିସାରିଲା ପରେ ଇଏ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ବ୍ଲଗ୍ଟିକି ଦେଖିବାକୁ। ମୋର ନୂଆ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କରିଛି, ଆପଣମାନଙ୍କର ସପୋର୍ଟ ଦରକାର। ବହୁତ ବହୁତ ଧନ୍ୟବାଦ। ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।